ବାଲେଶ୍ୱର 19/4/2024 ତାରିଖ। ଆଜି ଶାସନ ଗ୍ରାମ ପଞ୍ଚାୟତ ପରିସରରେ ଏଲ୍.ଡି. ପ୍ରସାଦ ଆଇ ହସ୍ପିଟାଲ ଅନୁକୂଳରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସମାଜସେବୀ ଦିଲ୍ଲୀପ କୁମାର ଦାସ ଫିତା କାଟି ଉଦ୍ଘାଟନ କରିଥିଲେ। ସେ କହିଥିଲେ, ଚକ୍ଷୁ ଏକ ଅମୂଲ୍ୟ ସମ୍ପଦ, ଏହାର ଯତ୍ନ ନେବା ସମସ୍ତଙ୍କର କର୍ତ୍ତବ୍ୟ। ଏଥିରେ 100ରୁ ଊର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ ଚକ୍ଷୁ ପରୀକ୍ଷା କରି ମାଗଣାରେ ଚଷମା ବଣ୍ଟନ କରାଯାଇଥିଲା। କେଉଁ ବ୍ୟକ୍ତିମାନଙ୍କର ଅପରେସନ୍ ଆବଶ୍ୟକ ବୋଲି ଜଣାପଡ଼ିଲା, କାଲି ଗାଡ଼ି ଆସି ମାଗଣାରେ ତାଙ୍କୁ ଡାକ୍ତରଖାନା ନିଆଯାଇ ଅପରେସନ୍ ବ୍ୟବସ୍ଥା କରାଯିବ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦ୍ୱିବେଦୀ, ଭାସ୍କର ମଲ୍ଲିକ, ସମାଜସେବୀ ଶଙ୍କର୍ଷଣ ଶତପଥୀ, ଧୀରେନ୍ଦ୍ର କୁମାର ସ୍ୱାଇଁ, ବୁଧିରାମ ଜେନା, ହରିହର ମିଶ୍ର, ସମିସେବୀ ମୁନି ସରେନ, ମନୋରଞ୍ଜନ ଦାସ, ଢୋଳଗୋବିନ୍ଦ ବାରିକ, ପ୍ରତାପ କୁମାର ଦ୍ୱିବେଦୀ, ପ୍ରତାପ ମିଶ୍ର, କନକଲତା ଜେନା ଆଦି ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ପଞ୍ଚାୟତର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କେତେ ଦିନ ଧରି ଚାଲିବ? ଆଜି ଗୋଟିଏ ଦିନ ପାଇଁ, ଆଉ ଅପରେସନ୍ ପାଇଁ କାଲି ସେ ନେଇକି ଯିବେ, ଅପରେସନ୍ କରିବେ ଆଉ। ଏଇଟା ଅପରେସନ୍ ଆଖି ଯେଉଁ ଦେଖିବା ପାଇଁ ଆସୁଛନ୍ତି ତାଙ୍କୁ କିଛି ବ୍ୟବସ୍ଥା, ଚଷମାର ବ୍ୟବସ୍ଥା ଅଛି? ଚଷମା ଏକା ଦେଉଛନ୍ତି, ତାଙ୍କର ସେ ନେଲା ପରେ ମେଡ଼ିସିନ୍ ଏକା ଦେବେ, ଅପରେସନ୍ କରିବେ।